ଦେଇଛି ତାଉଲ ରଖି ଦେଇଛି ତମେ ଚା ପିଇକି ଗାଧେଇବ ଯାଅ ମୁଁ ଘର ପୋଛାପୋଛି କରି ଦେଇଛି ସବୁ କାମ ସାରି ଦେଇଛି ଏବେ ଯାଉଛି ରୋଷେଇ କରିବି ତମେ ଗାଧେଇକି ଅଫିସ ବାହାର ଯାଉଛି ତାଙ୍କର ଦୂର ଜାଗାକୁ ମୋର ଦୂର ଜାଗା ମୋର ଭୁବନେଶ୍ୱର ଜବ୍ ହେଲା ବେଳକୁ ତାଙ୍କର ଯାଇକି ରଙ୍ଗେଇ ଲୁଣ୍ଡାରେ ଜିଜୁ ଆମର କେମିତି ସିଏ ବହୁତ ଭଲ ବହୁତ ଭଲ ତାଙ୍କ ନା ଗୋଟେ ବି ନେଗେଟିଭ ହାବିଟ୍ ନାହିଁ ମଦ ନାହିଁ ସିଗାରେଟ୍ ନାହିଁ ଝିଅ ତ ବୋପାଲ ବୋପା ସେ ଝିଅକୁ ଅନାନ୍ତି ବି ନାହିଁ ତାଙ୍କର ସବୁ ପଜିଟିଭ ସେ ଏତେ ପଜିଟିଭ ଯେ ତାଙ୍କର ଏଚ୍ ଆଇ ଭି ପଜିଟିଭ ନମସ୍କାର ଆଉ ବାହାଘର ଫାହାଘର ତ ସରିଲା ଆଉ ଏବେ ହନିମୁନ୍ ପ୍ଲାନିଂ କ'ଣ ଷ୍ଟ୍ରେଞ୍ଜ ଏତେ ଭଦ୍ର ଇମ୍ପସିବଲ ଦେଖିନି କେବେ ତୋ ପରି ଝିଅ ଆଜି ଯାଏ ତଳକୁ ଆସି କବାଟ ବନ୍ଦ କର ମୁଁ ଯିବି ପରେ ଅଫିସ ଲାଜ ଲାଗୁଛି ମହାଭାରତ ରାମାୟଣ ସବୁବେଳେ ଦେଖିକି ଭଲ ଲାଗୁନି ଆଜି ଟିକେ ହିନ୍ଦୀ ଫିଲ୍ମ ଦେଖିବି ମୌସମ ଖରାପ ହେବ तूफान तो आ चुका डार्लिंग आज आप पीछे जानती मुंह भी अब जान छी केडा भद्र पिल्ले टिकरे तू कण मैं घर को मस्त्री नहीं बोली ऐसे के बियर जाते तू मत बियर में बियर कहीं पी भी करे ତୋ କଥାରେ ପଡ଼ିକି ମୋ ସ୍ତ୍ରୀ କେତେ ପରିଶ୍ରମ କରିକି କେତେ ରାତି ପଇସା ଇନକମ୍ କରିଛି ଏ ଟଙ୍କା ଆସିକି ମୋତେ ବିହାର ବିହାକୁ କହୁଛି ବିହାର ବିହାର କେତେ ବିହା ହେବନି ଏଠି ତୋ ଭଳି ଅପଦତ୍ତ ସାଙ୍ଗ ଥିଲେ ଜୀବନଟା ବର୍ବାଦ ବିହାର କ'ଣ ପିଇବାକୁ କହୁଛୁ ହାଡ଼ ପିଇବା ଯଦି ପିଇବୁ ଭଲ ଲାଗି ପିଇବୁଟା କାହିଁ ବିହାର ପିଇକି ନା ପକେଇବୁରେ
सॉरी मैडम सीज नो अशिक्षित लोक कौन कर जीवन सर सी जो भी लोक अमृत छड़ा किसी पान करने कथ ना मद किए देता मद किए देता किए देता किए देता आज फास्ट टाइम आज फास्ट टाइम किए तक दे मैडम आप मद पिंती बोली कौन भाई की मद सरी सार को मद देवाटा ठीक नहीं मद पी या छोड़ा कई जन थे अति गोटे सर जो भाई लोक होती यही तो देखिए मतलब लगुच देख ला जाम मान भाया दाढ़ी रखी वो जानी जान देखु देखु जानी ये लोक के पी नी आरी भाया लोक के भल लोक नष्ट कर दौरता सम्मान लोक टे केयर ने मैडम मुझे प्रथम देखी यहाँ को मत लगे मगध देश राजकुमार मत आविर्भाव होती है लोक यही लोक लोक दौर सब ठीक मैडम मु सब मेडिसिन लिखी देछि आपन ठीक समय रे ठीक जगह रे ठीक जगह को मेडिसिन देबे मुरली लगे मते छाडू तुम आछिन जे जाइना मैडम आउ जे 1000 लोक मते अपेक्षा दे छथि मस्ती मैडम मोर कोय तिला से पोडा हुआ सा को तुम को मो तो भी दे तिला शिबो हां मु बादा भी दिली मैनेज कर दी जन पीले दी जन निशा भी हला किंतु अठा तू मो मुंडरे पड़ल तू बचियो हर के ब्रांड कमी ना होता है सिगरेट तो इसी की सिगरेट बोलते हैं पॉजिटिव पड़ी कह चाहिए कि ये पुणी थे नो हो मैडम आप सब ओभरिएक्ट कौन कर नो माने नो नो माने से जाना अच्छा पांच मिनट लेट कर जीवन का धूआ धूआ हो जाता कौन कर दे चांदर जब आ गोटा सोटा सी नहीं था अलग पटे धूआ बात था बुझीच कथा कि अलग पटे मैंने से चैटिंग कहबी है अति गोटे अभद्र अशिक्षित लोक के मन कर तोते आर थरिक मारी तो मन ना आ कहीं यही कम करुच्ची माड़ खाऊ मत इच्छा हो जदि देलु आगे दबुन जदि दौ तो दबु तो मुझे कही पारि तुम ये लोक कहीं रखी पाखे तो मुझे आसबन रही था मैडम मुझे कौन कहि कि मैडम मुझे आग जाऊँ तापर आपको छाड़ी मोर टे कम अच्छे सेपटे ना आहरी के लोक मत अपेक्षा करेंगे मुझे आग जा सारे आपको पठेबे आगे पुणी पड़ जाए ना मत मुझे मैडम आडम बाबू भल अच्छा तुमको कौन लेखिक देवा पड़ो जाओ ना तुम्हें जिते बड़े अफिश पल मु घर बस आसला मत ये काठीटे देला धलार पचपटे इतक हलदी हलदीटे कहला पटी रखे मुझ रख ली धलापटे निया लगेगा मत कहला टाणी भिड़े
ଏମିତି ଟାଣିଲି, ଖାଲି ଧୂଆଁ ତ ବାହାରିଲା, ମୁଁ ତାପରେ କାଶିଲି, ସେଟା କ'ଣ ଗଞ୍ଜେଇ ସିଗାରେଟ୍? ମୁଁ ଗଞ୍ଜେଇ ସିଗାରେଟ୍ ଟାଣିଛି, ମୋ କେଡ଼େ ବଡ଼ ପାପ କଲେ ପ୍ରଭୁ, ମୁଁ ଗଞ୍ଜେଇ ସିଗାରେଟ୍ ଟାଣିଛି, ମୁଁ କାହାକୁ ମୁହଁ ଦେଖେଇ ପାରିବିନି, ମୋତେ ଲାଜ ଲାଗୁଛି। ମୋ ଜୀବନରେ ମୁଁ ବହୁତ ଗୁଡ଼ାଏ ଭୁଲ କରିସାରିଲିଣି, ମୋ ସ୍ତ୍ରୀକୁ ମୁଁ କେତେ କଷ୍ଟ ଦେଲିଣି, ମାଦ ପିଉଛି, ସିଗାରେଟ୍ ଖାଉଛି, ଏଗୁଡ଼ାକ ବହୁତ ବାଜି ଅଭ୍ୟାସ, ଆକୁ ସବୁ ମୁଁ ଛାଡ଼ିଦେବି, ଆଉ ଗୋଟିଏ କେବଳ ମୋର ଭଲ ଅଭ୍ୟାସ ରଖିବି, ସେଇଟା ହେଉଛି ଝିଅ ଝିଅ। କିଭଳିଆ ପିଲା ତମେ, ମୋ ସ୍ତ୍ରୀର ସାଙ୍ଗ ହେଇକି ଆମ ଘରେ ମୋ ସ୍ତ୍ରୀ ନଥିଲା ବେଳେ ଆମ ଘରକୁ ଆସିକି ମୋତେ ଏମିତି ଖରାପ କାମ କରିବାକୁ କାହିଁ ପ୍ରୋତ୍ସାହନ କରୁଛ? ମୋ ସ୍ତ୍ରୀ ଯେଉଁ ଜାଣିବ ଖରାପ ଭାବିବ ନା ନାହିଁ। ଏଇଠି ତମେ ଆମ ଘରକୁ ଆସିଲ, ମଟନ ଭାତ କାକୁଡ଼ି ଯାହା ସାଲାଡ଼ ହେଇଥିବ ଖାଇଲ, ତମେ ଟିକେ ସମୟ ଦୁଇପଟରେ ରେଷ୍ଟ ନେଲ, ତମ ଘରକୁ ଗଲ, ମୋ ସ୍ତ୍ରୀ ନାଇଁ ଅଫିସ୍ ପଳେଇଛି ବୋଲି ତମେ ଆସିକି ଏଇଠି ଗୋଟେ ଏମିତି ଡାକୁଛ ମୋତେ, ଏଇସବୁ କାମ କ'ଣ? ମୋ ସ୍ତ୍ରୀକୁ ମୁଁ କ'ଣ ଧୋକା ଦେବି କେବେ? ତୁମେ କେମିତି ଭାବିପାରିଲ ମୋ ସ୍ତ୍ରୀ ତ ମୁଁ ତୁମକୁ କାହିଁକି ମୁଁ ଏତେ କାହିଁ ଭଲ ପାଇବି? ଆସିବା କଥା ମୋ ସ୍ତ୍ରୀ ଜାଣିବ ଖରାପ ଭାବିବ ନା ନାହିଁ। ଏଇଟା ମୋ ସ୍ତ୍ରୀ ଖରାପ ଭାବିବନି, ମୋତେ ଏଇଠି ମୁଁ ଜାଣିଛି ମୋତେ ସେ ଖରାପ ଭାବିବ। ସିଏ ବସିଛି, ତମେ ତା ଉପରେ ହାବୁଡ଼େଇଛ, କ'ଣ ନା ସିଏ ତମକୁ ପ୍ରୋତ୍ସାହିତ କରୁଛି ନାଇଁ? ସିଏ ମୋତେ ଆଗ ଡାକିଲେ ନା, ଆଉ ଥରେ ଦୁଇ ଥର ମୁଁ ମନା କଲି, ତୃତୀୟ ଥର ବେଳକୁ ମୁଁ ହଁ କରିବି ବୋଲି ମୁଁ ଭାବିଲି, କିନ୍ତୁ ମୁଁ ଧୋକା ତମକୁ ଦେବିନି ବୋଲି କିଛି କହିଲି। ବୁଢ଼ୀ ତୁ କହ ସତ କ'ଣ? ମିଛ କଥା କହିବୁନି, ଯାହା କହିବୁ ସତ କହିବ। ତୁ ଆକୁ କହୁଥିଲୁ ପଜିଟିଭ ବୋଲି? ଆକୁ ଯଦି ଏଚ୍ ଆଇ ଭି ଟେଷ୍ଟ କରିବୁ ନା, ପଜିଟିଭ ହିଁ ବାହାରିବ। ନାଇଁ ନାଇଁ, ସେସବୁ ଜିନିଷ ତୁ ଯେତେବେଳେ ଘରେ ରହୁନୁ ମୋତେ କଲ୍ କରି କହୁଛି, ତମେ କିଏ ଆଉ ସିଏ କିଏ, ଆସୁନ ଖେଳ କରିବା। ମହାପୁରୁଷ ମାନେ କହିଛନ୍ତି ଆମେ ସମସ୍ତେ ସମାନ, ସମାନ ଭାବରେ ସମସ୍ତଙ୍କୁ ଦେଖିବାଟା କ'ଣ ଭୁଲ କିଏ? ତମେ ତାହେଲେ ତମେ ଦୁଇ ଜଣ କଥା ହେଉଛ, ମୁଁ ଚାହା କରିକି ଆଣ। ଏଇଟା ଏତେ ମିଛୁଆ, ଚାକିରି ବାକିଟାରେ କିଛି ବି ନାହିଁ, ତୋରି ପଇସାରେ ଖାଇକି ଫୁଟ ବାହାର କରୁଛି। ଦେଖ ଆକୁ ତୁ କହୁଛୁ ମିଷ୍ଟର ପରଫେକ୍ଟ, ଝିଏ ନାଇଁ ନାଇଁ, ଯିଏ ଯାହା କହିଦେବ ଆମ ସତ, ମୁଁ ଯାହା କହିବି ମିଛ, ତମେ କହିବ ସତ, ଇଏ କହିବ ମିଛ, ଆମେ ଆମ ସହ ଭୁଲ, ଆମେ ଭଲ ତମେ ଖରାପ, କ'ଣ କ'ଣ କଥା ଏଇସବୁ କାହିଁ ଆମ ଘରକୁ କାହିଁ? ସତରେ ଏସବୁ ଘଟଣା ଘଟିଯାଉଛି ବୋଲି, ମାନେ ନିଜ ସ୍ତ୍ରୀ ଥାଉଟା ମୁଁ ଏମିତି ସବୁ ଖରାପ କାର୍ଯ୍ୟରେ ଲିପ୍ତ ହେଇଯାଇଛି। ନା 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 ନା, ଏଇଟା ମସ୍ତ ବଡ଼ ଭୁଲ, ମୁଁ ସିନା ଭାବନାଟା ବୋଲି କିଛି ଅସୁବିଧା ହେଲାନି, ନହେଲେ କ'ଣ ହେଇଥାନ୍ତା ମୋର? ମାନେ ମୁଁ ଭାବିକି ମୋତେ ଏତେ ଖରାପ ଲାଗୁଛି, ଆଜିକା ଦୁନିଆରେ ଯେଉଁ ଲୋକମାନେ ଏସବୁ କାମ କରୁଛନ୍ତି ତାକୁ ତାକୁ କେତେ ଖରାପ ଲାଗିବା କଥା, କିନ୍ତୁ ସେମାନେ ଆହୁରି ଅନ୍ୟାୟ ଅନୀତି ଓ ଦୁର୍ନୀତି କରି ଚାଲିଛନ୍ତି, ନିଜ ସ୍ତ୍ରୀକି ଧୋକା ଦେଇ ଚାଲିଛନ୍ତି। ନା ମୁଁ ସେମିତି କରିପାରିବିନି, ନା ମୋ ସ୍ତ୍ରୀ ଅଛି ନାହିଁ, କିପରି ବି ମୋତେ କ୍ଷମା କରିଥିବ। ଆରେ ତମ ହଜବ୍ୟାଣ୍ଡ ଦେଖିବ, ଘରକୁ ଯାଅ। ସେଟା ଚୋଚଲାଟା ମ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।